କିଛି ଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ତାଳବାହାଳି ପଞ୍ଚାୟତ କିଲିଣ୍ଡାର ପ୍ରେମଚାନ୍ଦ ମୁଣ୍ଡାଙ୍କ ଠାରୁ ସରକାରୀ କର୍ମଚାରୀମାନେ କିପରି ଭାବରେ ଯେଉଁ ଇନ୍ଦିରା ଆବାସ ଟଙ୍କା ସେ ଆଣିଥିଲେ ଜୋର ଜବରଦସ୍ତି ଛଡ଼ାଇ ନେଇଥିଲେ ତାହାର ଏକ ଇସୁ ଭିଡ଼ିଓ ତିଆରି କରିଥିଲି। କିନ୍ତୁ ଆଜିକା ଦିନରେ ସେଇ ପ୍ରେମଚାନ୍ଦଙ୍କୁ କିପରି ସେମାନେ ପଇସା ଫେରସ୍ତ କରିଛନ୍ତି ଆସନ୍ତୁ ଦେଖିବା। ଇନ୍ଦିରା ଆବାସ ଲାଗି ପଇସା ମାର୍ଚ୍ଚ ମାସରେ ଉଠାଇ ଆଣିଥିଲି 30,000 ଟଙ୍କା। ହେଲେ ଚାଷବାସ ଟିକେ କରାହେଇଥିଲା, ସେ ଚାଷବାସ ଦେଖୁ ଦେଖୁ ଟିକେ ଟାଇମ ମୋକେ ନାଇଁ ହେଇପାରିଲା, ତେଣୁ ସେ ଘରଟା କରିପାରିଲିନି। ତା କିଛି ଦିନ ଗଲା ପରେ ଆସିଥିଲେ 4 ଜଣ, ବିଏଲଡବ୍ଲୁ ଆସିଥିଲା, ସେନି ଆସିଥିଲେ, ସରପଞ୍ଚ ଆସିଥିଲେ, ଜିଏ ଆସିଥିଲେ, ଆଉ 30,000ରୁ ସେମାନଙ୍କୁ କାଲି 24,000 ଦେଇଦେଲି, ବାକି ତକୁ ଦବାଇ ଦେଇଛି। ତାପରେ ଆମେ ଆମର ଗାଁର କମିଟି ପିଲାମାନେ ଏବଂ ଆପଣ ବି ଥିଲେ, ସେମାନଙ୍କର ସହଯୋଗରେ ଆମେ ରଜାମୁଣ୍ଡା ଥାନାରେ କେସ୍ଟେ ଦେଲୁ। ତାପରେ ସେ ପଇସାଟିକୁ ପୁଣି ଆମେ 68 କେସ୍ ଢୁକାଇ ଦେଲୁ ତାଙ୍କ ନାଁରେ, ତେଣୁକରି ସେ ପଇସାଟା ଡରେ ମୋତେ ଆଣିକରି ରିଟର୍ଣ୍ଣ ଦେଲେ, ଆଉ ମୋ ହାତରୁ ବି କିଛି ପଇସା ମେକଅପ୍ କରିକରି ମୁଁ ଏବେ ଘରଟେ କମ୍ପ୍ଲିଟ୍ କରିଛି। ପ୍ରେମଚାନ୍ଦ ମୁଣ୍ଡା ଜଣେ ଚାଷୀ, ସେ ଚାଷ ଟାଇମ୍ରେ ଘର ତିଆରି କରିପାରିନଥିଲେ, ତେଣୁକରି ତାଙ୍କଠୁ ଜୋର ଜବରଦସ୍ତି ସେ ଟଙ୍କା ନେଇଯାଇଥିଲେ ଏବଂ ତାଙ୍କୁ ବହୁତ ଗାଳିଗୁଲଜ ମଧ୍ୟ କରିଥିଲେ। କିନ୍ତୁ ମୋର ସମୁଦାୟ ପ୍ରେମଚାନ୍ଦ ଏବଂ ମୁଁ ଯାଇ ଥାନାରେ ତା ନାଁରେ 8 କେସ୍ ଦେଇଥିଲୁ। ସେଇ କେସ୍କୁ ଡରି ଏ ବିଡ଼ିଓ ଏବଂ ସେଇ ଯେଉଁ ଯାଇଥିଲେ ପ୍ରକାଶ ଚନ୍ଦ୍ର ମହାନ୍ତ, ସେମାନେ ଆସି 34,000 ଟଙ୍କା ପ୍ରେମଚାନ୍ଦଙ୍କୁ ରିଟର୍ଣ୍ଣ ଦେଇଥିଲେ। ମୋର ସମୁଦାୟ ସେଥିପାଇଁ ଖୁସି ଅଛନ୍ତି ଏବଂ ଏବେ ପ୍ରେମଚାନ୍ଦ ଘର ତିଆରି କରିପାରିଛନ୍ତି। ଆମେ ମୁଁ ମାନସୁଖ ମୁଣ୍ଡା, କେଦାରନାଥ ମୁଣ୍ଡାରି, ତାପରେ ଗ୍ରାମସଭାର ସମସ୍ତେ ପ୍ରେସିଡେଣ୍ଟ ସେକ୍ରେଟେରୀ ନୂଆଗାଁର କିଲିଣ୍ଡାର, ଏମିତିକିନା ଏକମତ କରିକିନା ଆମେ ଥାନାରେ 68 କେସ୍ ଦେଇଥିଲୁ। ଆଉ ସେଇଠି ଆମେ କହିଲୁ, ତାପରେ ପଇସାଟା ଘରକୁ ଆଣିଦେଲେ, ଏମିତି ଆମେ ଜିତେଇ କରି ଆମେ ଜିତିଲୁ, ସେଇମାନେ ହାରିଲେ। ତେଣୁ ଆପଣମାନଙ୍କୁ ଅନୁରୋଧ କରେ ଯେ ଏଇ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଆମ ସମୁଦାୟ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବିଦେଶିନୀ, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶା, ଇଣ୍ଡିଆ ଅନହଟ ପାଇଁ।